ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ପୁଣି ଥରେ ଲୁଟିନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତ ବଡ଼କୁଳ ଗ୍ରାମର ବଡ଼କୁଳ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରୁ ପୁଣି ଥରେ ହୋଇଛି ଚୋରି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଝରକା ଗ୍ରିଲ୍ ତାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଇନ୍ଭର୍ଟର ସହିତ ଦୁଇଟା ବ୍ୟାଟେରୀ ଚୋରି କରିଥିବା ନେଇ ମାର୍ଶାଘାଇ ଥାନାରେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଶିଶିର କୁମାର ଦାସ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ମୁତାବକ ବଡ଼କୁଳ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏହାକୁ ମିଶାଇ ତିନି ଥର ଚୋରି ହେଲାଣି। ବହୁ ମୂଲ୍ୟବାନ ଯନ୍ତ୍ରପାତି ସହିତ ବିଭିନ୍ନ ସାମଗ୍ରୀ ଲୁଟି ନେବାକୁ ଦୁର୍ବୃତ୍ତମାନେ ହାତଛଡ଼ା କରୁନାହାନ୍ତି। 2011 ପାରରେ ସ୍କୁଲ ପରିସରରେ ମେଡିକାଲ ଚାଲୁଥିବା ବେଳେ ଚୋରି କରୁଥିବା ଲୁଟେରାମାନେ ଧରାପଡ଼ି ଜେଲ୍ ଯାଇଥିଲେ। ହେଲେ ଗତବର୍ଷ ଜୁନ୍ ମାସରେ କରୋନା କଟକଣା ସମୟରେ ମଧ୍ୟରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇ ଲୁଟେରାମାନେ ଫେରାର ହୋଇଯାଇଥିବାରେ ସକ୍ଷମ ହୋଇଥିଲେ। ଏ ବାବଦରେ ମାର୍ଶାଘାଇ ଥାନାରେ ଗତବର୍ଷ 21 ଜୁନ୍ 2020 ତାରିଖରେ ଅଭିଯୋଗ ହୋଇଥିଲା ବେଳେ ଆଜି ପର୍ଯ୍ୟନ୍ତ ତା'ର କୌଣସି ସନ୍ଧାନ ମିଳିପାରିନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁଣି ଥରେ ଇନ୍ଭର୍ଟର ଓ ବ୍ୟାଟେରୀ ଚୋରି କରିନେଇଛନ୍ତି ଲୁଟେରା। ସ୍ୱାସ୍ଥ୍ୟକେନ୍ଦ୍ରରୁ ବାରମ୍ବାର ଚୋରି ହେବା ଦ୍ୱାରା ସ୍ୱାସ୍ଥ୍ୟସେବାରେ ଗୁରୁତର ବ୍ୟାଘାତ ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ମାର୍ଶାଘାଇ ଥାନା ଅଧିକାରୀଙ୍କୁ ସାକ୍ଷାତ କରି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବଡ଼କୁଳ ପଞ୍ଚାୟତର ସଭ୍ୟ କହିବେ କି ଆଜ୍ଞା, ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାରମ୍ବାର ଆଜି ଏଥରକୁ ମିଶାଇ ତିନି ଥର ଚୋରି ହେଲାଣି, ଆପଣ ବାରମ୍ବାର ଥାନାରେ ଅଭିଯୋଗ କରୁଛନ୍ତି କିନ୍ତୁ ଚୋର ଏପର୍ଯ୍ୟନ୍ତ ଧରା ପଯାଉନି, କ'ଣ ଅଛି ଆ ଭିତରେ, ରହସ୍ୟ କ'ଣ ଅଛି ଆଜ୍ଞା ସମ୍ପୂର୍ଣ୍ଣ ଟିକେ କହିବେ। ମେଡ଼ିକାଲ ଗୋଟେ ସେବା କେନ୍ଦ୍ର ଏମିତି ଖାଇବ, ଏଠି ଚାରି ଗୋଟି ପଞ୍ଚାୟତର ଲୋକ ବି ଏଠି ମେଡ଼ିସିନ ଆମର ଟୀକା ବ୍ୟବସ୍ଥା ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଲଗାତାର ଏ ବାବଦରେ ଚୋରି ଏଠି ହେଉଛି। ମୁଁ ପଞ୍ଚାୟତ ସଙ୍ଗେ ମିଟିଂରେ ଥରେ ଆଲୋଚନା ଏ ବାବଦରେ କରିଥିଲି, ଆମକୁ ଗୋଟିଏ କିଛି ସିକ୍ୟୁରିଟି ଦିଆଯାଉ, ବାହାରୁଆ ମେଡ଼ିକାଲଟା ଯେହେତୁ ହେଇଛି, ସେଦିନ ମେଡ଼ିକାଲର ମହାକାଳପଡ଼ା ଡକ୍ଟର ଥିଲେ, ତାଙ୍କୁ ସେ କଥା କହିଲି, କିନ୍ତୁ ସେ ବାବଦରେ ପ୍ରଶାସନ ଶୁଣିବା ପାଇଁ ଆଦୌ ନାହିଁ କିଛି, ବାରମ୍ବାର ଏକଥା ଚୋରି କରୁଛନ୍ତି। ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳ ହେଲା କି ଆମର CDM ହେଲେ, ଆମେ ତ ଏଥରକ ଚୋରି ଏଠି ଇଏ ଯେଉଁ ନୂଆ ଜାଗାକୁ ଆସିବାରୁ ଦୁଇ ଥର ହେଲା ଏଥର ଉପରେ ଚୋରି, ଆଗରୁ ପୂର୍ବରୁ ଆଉ ଗୋଟେ ଜାଗାରେ ହେଇଥିଲା, ସେ ଧରା ପଡ଼ିଥିଲେ ଏବଂ କିଛି ଜିନିଷ ମିଳିଥିଲା। କେଉଁମାନେ ଧରା ପଡ଼ିଥିଲେ, ସ୍ଥାନୀୟ ଲୋକ ନା ବାହାର ଲୋକ? ଏଇ ଆମ ଗାଁ ଲୋକ। ବର୍ତ୍ତମାନ ସେଇ ଲୋକଙ୍କୁ କାହିଁ ଧରାଯାଉନି, ସେ ତାଙ୍କୁ ଦାବି କରୁନାହାନ୍ତି? ଆମେ ଏବେ ଆମେ ତ ପୋଲିସ ଉପରେ କରିବୁ, ଆମେ ଆଉ ସନ୍ଦେହ କାହାକୁ କରିବୁ, ଆମେ ପୋଲିସ ଉପରେ ସେ ଦାୟିତ୍ୱ ଦେଇଛୁ, ପୋଲିସ ଇନକ୍ୱାରି କରି ବାହାର କରିବା ତାଙ୍କର କର୍ତ୍ତବ୍ୟଟା, ସେ କିଛି କରୁନାହାନ୍ତି, ତାଙ୍କୁ ଦେଲେ ବି ସେ କିଛି ଶୁଣିବା ପାଇଁ ନାହାନ୍ତି। ଦେଇ ସାରିଲା ପରେ ଚାରି ମାସ ପରେ ସେ ଜିନିଷଟା ଆମର ଗୋଟା ଗ୍ରିଲ୍ ନେଇଥିଲେ, ତାକୁ ଫେରାଇ ଦେଲେ, କହିଲେନି କି ଗୋଟା କିଛି ଦାୟିତ୍ୱ ଆକୁ ବୁଝିବା ପାଇଁ ବି ଥରେ ବି ଇନକ୍ୱାରି କଲେନି, ସେ ଜିନିଷଟା କ'ଣ ବି କିଛି ସେ କଥା ବି ସେ ଶୁଣିଲେନି। ଆମେ ବି କ'ଣ କରିବୁ, ଆମର କର୍ତ୍ତବ୍ୟଟା ଯାହା ହେଲେ ପୋଲିସ ପ୍ରଶାସନକୁ ଦେବୁ ନା ଆଉ କ'ଣ କରିବୁ। ଗାଁ ଲୋକଙ୍କର ପ୍ରଭାବ କ'ଣ? ଗାଁ ଲୋକଙ୍କ ପ୍ରଭାବ ଆମେ ପଚିଶ ଲୋକ ଆଜି ଯାଇଥିଲୁ ଥାନାକୁ, ସେଇ ବାବଦରେ ଯାଇଥିଲୁ, ଯଦି ପୋଲିସ ନ ଆସିଥାନ୍ତା ଆମେ ସେଠି ଅନଶନ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଗତ ଥର ତ ପୋଲିସ ଆସିଥିଲା, ପୋଲିସ ଆସିଲା ପରେ ଶୁଣିଲେନି କିଛି, ସେ କଥାଟା ରହିଗଲା ସେତିକିରେ। ଏଥରକ ଆମେ ପ୍ରସ୍ତୁତ ହୋଇଥିଲୁ, ଯଦି ପୋଲିସ ନ ଆସିବ କହିବେ କି ଆପଣଙ୍କ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଗତକାଲି ଯେଉଁ ଚୋରି ଚୋରି ହେଇଛି, ସେ ବିଷୟରେ ଆପଣ ମାର୍ଶାଇ ଥାନାରେ ଅଭିଯୋଗ କଲେ, ଅଭିଯୋଗ କରି ଆଜି କ'ଣ ହେଇଛି? ତା'ପରେ ଆମେ ଯାଇଥିଲୁ ଅଭିଯୋଗ କରିବା ସକାଳେ, ଆଜି ଆଠଟା ବେଳେ ଖୋଲିଲା ବେଳେ ମେଡ଼ିକାଲ, ଆମର ସ୍ୱାସ୍ଥ୍ୟକର୍ମୀ ହେଲ୍ଥ ୱାର୍କର ଫିମେଲ୍ ସଂଯୁକ୍ତ ରାଉତ ଖୋଲିଲେ ମେଡ଼ିକାଲ, ମେଡ଼ିକାଲ ଖୋଲିକି ଦେଖିଲା ବେଳକୁ ସେପଟ ପଛପଟ ଝରକାଟା ତଡ଼ା ହେଇଛି, ତାଡ଼ିକି ସେ ଗ୍ରିଲ୍ ତାଡ଼ି ଦେଇକି ସେପଟେ ଆମର ଯେଉଁ ଇନଭର୍ଟର୍ଟା ଇଏ ହେଇଛି, ସେ ଆମେ ଆସିକି ଦେଖିକି ମାର୍ଶାଇ ଥାନାରେ ଯେ ଏଫ୍ଆଇଆର୍ କରିଥିଲୁ, ଆମ ସହିତ ଆମ ଗ୍ରାମବାସୀ ଭାବେ ବି ଯାଇଥିଲେ। କହିବେ କି ଆଜ୍ଞା, ଏଠି ବାରମ୍ବାର ଚୋରି ହେଉଛି, ତାଦ୍ୱାରା ସରକାର ତରଫରୁ କ'ଣ ଅଛି ସିକ୍ୟୁରିଟି ଗାର୍ଡ ଏଠି ନିୟୋଜନ କରୁଛନ୍ତି ନା ନାହିଁ? ନାହିଁ, କିଛି ବ୍ୟବସ୍ଥା ସେମିତି ନାହିଁ ହେଇନି, ବାରମ୍ବାର ଏଠି ଆଜିକି ଏଥରକୁ ମିଶାଇକି ତିନି ଥର ହେଲାଣି ଚୋରି। ବିଗତ ଥର ଇନଭର୍ଟର ଆକ୍ୱାଗାର୍ଡ଼ ଜେନେରେଟର ଆଉ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଏମିତି ସବୁ ଚୋରି ହେଇଥିଲା, ଆଉ ଏଥର ଇନଭର୍ଟର୍ଟା ନେଇଯାଇଛନ୍ତି ଆଉ। ଏ ବାବଦରେ କାହାକୁ ଆପଣ ଅଭିଯୋଗ କରିଥିଲେ? ଆମେ ଅଭିଯୋଗ ଏଫ୍ଆଇଆର୍ ଥାନାରେ ଆଇଆଇସିଙ୍କୁ ଭେଟିଛୁ, ଆମ ଇନଚାର୍ଜ ମେଡ଼ିକାଲ ଇନଚାର୍ଜ ଅଫିସର ମହାକଡ଼ରେ ବି କହିଛୁ। ଗତଥର ଚୋରି ହେଲା, ତା'ର କ'ଣ ରହିଲା କି ତା'ର କ'ଣ ରେଜଲ୍ଟ ପାଇଲା?
ନାହିଁ, କିଛି ରେଜଲ୍ଟ ମିଳିନି। ଖାଲି ଆମକୁ ଦୁଇ ତିନି ମାସ ପରେ IAC ଡାକିଲେ ମୋତେ, ଆଉ ସେ ଆଉ ଗୋଟେ ଗ୍ରିଲ୍ଟା ଜବତ କରିକି ନେଇଥିଲି, ସେଇଟା କହିଲେ ଆପଣ ନେଇଯାଆନ୍ତୁ। ଆମେ ଖାଲି ଯାଇ ସେତିକି ଆଣିଛୁ, ଆଉ କିଛି ତା'ର ବି ରେଜଲ୍ଟ ହେଇନି। ଆପଣଙ୍କ ଯେଉଁ ବଡ଼ପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଗତକାଲି ଚୋରି ଚୋରି ହେଇଛି, ଏମିତି ଦୀର୍ଘ ତିନି ଥର ଚୋରି ହେଲାଣି, ଏ ପର୍ଯ୍ୟନ୍ତ ଚୋର ବି ଧରା ପଡ଼ୁନି, ଏହା ବିଷୟରେ ଆପଣ କ'ଣ ମତଦାନ? ନାଇଁ, ପ୍ରଥମ ଥର ଯାହା ଚୋରି ହେଇଥିଲା ସେ ଯାହା ଜିନିଷ ଅଳ୍ପ ହେଉଥିକି ସେ କିଛି କାର୍ଯ୍ୟ ହେଇଥିଲା, ଜିନିଷ ମିଳିଥିଲା। ଆଉ ଦ୍ୱିତୀୟ ଥର ଆମେ ଥାନାରେ ଏଫ୍ଆଇଆର୍ ଦେଲୁ, ଆଉ ଥାନା ବାବୁ ଆସିକି ଇନକ୍ୱାରୀ କଲେ, ଇନକ୍ୱାରୀ କରି ଯାଇଥିଲି ତ ଆଉ ଫେରିଲେନି ନା, ଆଉ ଉତ୍ତର ମିଳିଲାନି। ଗିଲ୍ଟା ନେଇଥିଲେ, ଗିଲ୍ଟାକୁ ଡକେଇକି ଆମେ ଫେରିଦେଲି, ଆଉ ତା'ପରେ କିଛି ଷ୍ଟେପ୍ ନେଇ। ଆଜି ଯେଉଁ ଗାଁବାଲା ମାନେ ଯାଇଥିଲେ ଅଭିଯୋଗ କରିବାକୁ, ଅଭିଯୋଗ କ'ଣ କଲେ? ଆଜ୍ଞା, ଆମେ ଯାଇଥିଲୁ ଏଫ୍ଆଇଆର୍ ଦେଲୁ, ଏଫ୍ଆଇଆର୍ ଦେବା ପରେ ଗାଁରୁ 25 ଜଣ ଖଣ୍ଡେ ଯାଇଥିଲୁ, ଏଫ୍ଆଇଆର୍ ଦେଲୁ, ଏଫ୍ଆଇଆର୍ ଦେବ ବାବୁ ଆସିଲି, ଆସିକି ତାହେଲେ ଲେଖିଲେ କି ଯାହା ନେଲେ ଭଲ। ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ କେମିତି ଚୋର ଧରା ହେବା ପାଇଁ, ଗୋଟେ ଧର୍ମ ଅନୁଷ୍ଠାନ, ଆଉ ଯେଉଁ ଏମିତି ବାରମ୍ବାର ଚୁରି ହେଉଛି, ଲୋକ ଉପକୃତ ହେବେ। ବର୍ତ୍ତମାନେ ପୁରୁଣା ଟାଇମ୍ ଟିକା ନିଆଉ 4-5 ପଞ୍ଚାୟତର, ଆଉ ଆମେ ଆଉ କ'ଣ କରାଯିବ? ସବୁ କେମିତି କ'ଣ ସେ ଲୋକ କଥାଟା।